ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟରେ କାର୍ଯ୍ୟ ବନ୍ଦ କରିଛନ୍ତି ନର୍ସ। ଶହ ଶହ ନର୍ସ ଏବଂ କର୍ମକର୍ତ୍ତା ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏଭଳି ପରିସ୍ଥିତି ଉପୁଜିବା ଦ୍ୱାରା ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବା ଯୋଗାଉଥିବାରୁ କିଛି ଅଘଟଣ ଘଟିବାର ସମ୍ଭାବନା ରହିଛି। ଦୀର୍ଘ ବର୍ଷ ଧରି ସରକାର ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଏହା କେବଳ ଆଲୋଚନାରେ ସୀମିତ ରହିଛି। ମୂଳ ଦରମା ଯଥା ପେ ବ୍ୟାଣ୍ଡ 5200ରୁ 9300 ଏବଂ ଗ୍ରେଡ୍ ପେ 2800ରୁ 4200କୁ ବୃଦ୍ଧି କରିବା ସହ 2016 ଜାନୁଆରୀ 1ରୁ ଏହାକୁ ଲାଗୁ କରିବାକୁ ନର୍ସ ଛାତ୍ରୀମାନେ ଦାବି କରିଛନ୍ତି। ଓଡ଼ିଶା ନର୍ସିଂ ସର୍ଭିସ୍ କ୍ୟାଡରରେ ଥିବା ଅସଙ୍ଗତିକୁ ଦୂର କରି ପୁନର୍ଗଠନ କରିବା, 10 ବର୍ଷରୁ 30 ବର୍ଷ ଧରି ସ୍ଥାନୀୟ କର୍ମଚାରୀ ଭାବେ କାର୍ଯ୍ୟ କରି ଆସୁଥିବା ଷ୍ଟାଫ୍ ନର୍ସମାନଙ୍କୁ ଆର୍ଏସିପି 2013 ଦିଆଯାଉ, ମେଡିକାଲ ପରିସର ଭିତରେ କାର୍ଯ୍ୟରତ ଥିବା ସମସ୍ତ ଷ୍ଟାଫ୍ ନର୍ସମାନଙ୍କୁ ସରକାରୀ ବାସଭବନ ଯୋଗାଇ ଦିଆଯାଉ ବୋଲି ଦାବି କରି ନର୍ସମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଖୁବ୍ଶୀଘ୍ର ଏସବୁ ଦାବି ପୂରଣ ନହେଲେ ଡାକ୍ତରଖାନା ଅଚଳ କରାଯିବ ବୋଲି ଓଡ଼ିଶା ନର୍ସ ଏମ୍ପ୍ଲୟିଜ୍ ଆସୋସିଏସନ୍ ଚେତାବନୀ ଦେଇଛି। ଆମକୁ ହସ୍ପିଟାଲ କ୍ୟାମ୍ପସରେ ଆମକୁ କ୍ୱାର୍ଟର ଦିଆଯାଉନି। ଆଜିକି ଦୀର୍ଘ 10 ବର୍ଷ ଧରି ଆମେ କମ୍ପ୍ଲେନ୍ କରି ଆସିଲେ ମଧ୍ୟ ଆମର କୌଣସି ପ୍ରଶାସନ ଆମ କଥା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଆମେ ଆଗକୁ ଯଦି ଆମର ଏ ଡିମାଣ୍ଡ ସବୁ ଫୁଲଫିଲ୍ ନ ହେଉଛି ଆମେ ଆଗକୁ ତୀବ୍ରତର ଆନ୍ଦୋଳନରୁ ଆହୁରି ଜାରି ରଖିବୁ। ରାଜରାସ୍ତାରେ ପୁରା ଓହ୍ଲାଇବୁ, ହସ୍ପିଟାଲ ସବୁ ତାଲା ପକାଇବୁ, ଆମେ ସରକାରକୁ ଉଚିତ ଜବାବ ଦେବୁ। ବ୍ରହ୍ମପୁର ଶିବନାରାୟଣ ପଣ୍ଡା, ଲାଇଭ୍ ଓଡ଼ିଶା।